ଆଜିର ଏ ଭିଡ଼ିଓରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କ'ଣ ଆପଣ ବି ଆପଣଙ୍କ ସାଙ୍ଗମାନଙ୍କୁ ବାଧ୍ୟ କରି ଆପଣଙ୍କର ନିଜର ଭିଡ଼ିଓ ଏଡ଼ିଟିଂ କରାଉଛନ୍ତି ଆଉ ସେମାନେ ବି କରୁନାହାନ୍ତି ଆପଣଙ୍କର। ଆପଣ ବାଧ୍ୟ ହେଇକି ଅନ୍ୟ କାହା ସାହାଯ୍ୟରେ କେତେ ଟଙ୍କା ପେ କରିକି ଭିଡ଼ିଓ ଏଡ଼ିଟିଂ ସବୁ କରୁଛନ୍ତି। ହେଲେ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ବହୁତ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରିକି ବହୁତ ସାରା ଢେର ସାରା ମସ୍ତ ମସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି କ୍ୱାଲିଟି ଭିଡ଼ିଓ ଆପଣ ଏହି ଚ୍ୟାନେଲକୁ ଦେଖିବାକୁ ପାଇବେ। ହେଲେ ଆପଣ କାହାକୁ ପଚାରିକି ବା ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିପାରିବେ ଆପଣଙ୍କୁ ମିଳିଗଲା ଆପ୍ଲିକେସନ୍ର ନାଁ, ଯାହାର ନାଁ ହେଉଛି କାଇଁ ମାଷ୍ଟର। ଆପଣ ପ୍ଲେ ଷ୍ଟୋର୍ରେ ମାରିଦେବେ କାଇଁ ମାଷ୍ଟର, ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଉପଲବ୍ଧ ହୋଇଯିବ। ହେଲେ ଆଉ କାଇଁ ମାଷ୍ଟରକୁ ଓପନ୍ କରିସାରିଲା ପରେ ତାହିଁରେ ଭିଡ଼ିଓ ସୁଟିଂ କରିସାରିଲା ପରେ ଦେଖିବେ ଆପଣ ଭିଡ଼ିଓ ଯେତେବେଳେ ଡାଉନଲୋଡ଼୍ ହେଇଯାଉଛି ସେତେବେଳେ କାଇଁ ମାଷ୍ଟର ଲୋଗୋଟା ସେ ଭିଡ଼ିଓ ପାଖରେ ଦେଖାଇ ଦେଉଛି, ଯାହାଫଳରେ କି ଆପଣଙ୍କ ଭିଡ଼ିଓଟା ପୁରା ଯେତେ ଭଲ ହେଇଥିଲେ ବି ଦେଖିଲା ବେଳକୁ ସେ ଖାଇବା ପାଇଁ ଆମର ଲୋଗୋ ପାଇଁ ସେ ହେଉଛି ପୁରା ବେକାର ଦେଖାଯାଉଛି ଭିଡ଼ିଓଟା। ହେଲେ ଆଜି ଯେ କାଇଁ ମାଷ୍ଟରର ଓରିଜିନାଲ ଆପ୍ଲିକେସନ୍ ବିଷୟରେ କହିବି, ଭିଡ଼ିଓକୁ ଆଗକୁ ବଢ଼ନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି ଜାଣିପାରିବେ। ଆପଣ ଓରିଜିନାଲ କାଇଁ ମାଷ୍ଟରଟିକୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ପ୍ଲେ ଷ୍ଟୋର୍କୁ ଯିବାକୁ ପଡ଼ିବନି, ଆପଣ ଯେକୌଣସି କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍ରେ ଯାଇକି ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଏଠି ଆପଣ ମାରିଦେବେ ଡିଜିଟାଲ କାଇଁ ମାଷ୍ଟର ବୋଲି ମାରିଦେବେ, ମାରିକି ଏଠି ସର୍ଚ୍ଚ କରିଦେବେ। ଦେଖନ୍ତୁ ଦେଖନ୍ତୁ ଆପଣଙ୍କୁ ତଳେ ଗୋଟେ ଅପସନ୍ ଆସିଯାଉଛି କାଇଁ ମାଷ୍ଟର ମୋଡ୍ APK ଡାଉନଲୋଡ଼୍ 2021 ଲେଟ୍ସ ଭାଇବ୍ରେସନ୍ ଏଡ଼ିଟର, ଆପଣ ସେଇଠି କ୍ଲିକ୍ କରିଦେବେ। ଆଉ କ୍ଲିକ୍ କରିସାରିଲା ପରେ ତଳକୁ ଯାଇକି ସ୍କ୍ରୋଲ୍ ଡାଉନ୍ କରିଦେବେ, ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ ଏଇଠି ତଳେ ଆପଣଙ୍କୁ ଦେଖେଇବ ଡାଉନଲୋଡ଼୍ କ୍ରାଇମ୍ ମାଷ୍ଟର ପ୍ରିମିୟମ୍ ଅନ୍ଲକ୍ APK, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫାଷ୍ଟରେ ଗୋଟେ ଅପସନ୍ ଆସିଯିବ କ୍ରାଇମ୍ ମାଷ୍ଟର ମୋଡ୍ 5.0.8 ଏମିତି ଆସୁଥିବ, ଫାଷ୍ଟରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣଙ୍କ ପାଖରେ ଏମିତି ଦେଖନ୍ତୁ ଏମିତି ଗୋଟେ ଅପସନ୍ ଆସିବ ଡାଉନଲୋଡ଼୍ ହେବା ପାଇଁ ଗୋଟେ ଏମିତି ଅପସନ୍ ଆସିବ, ଏଇଠି ଆପଣ ଓକେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ ହେଇସାରିଲା ପରେ ସେ ଡାଉନଲୋଡ଼୍ ଅଟୋମେଟିକ୍ ହେଇଯିବ, ହେଇସାରିଲା ପରେ ଆପଣ ଫାଇଲ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିକି ଏଇ ଆପ୍ଲିକେସନ୍ଟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ଦେଖନ୍ତୁ ଏ ଆପ୍ଲିକେସନ୍ଟା ଏବେ ଡାଉନଲୋଡ଼୍ ହେଇଯାଇଛି। ଏଠି କ୍ରିଏଟ୍ ନ୍ୟୁରେ ମାରିଦେବେ, ନ୍ୟୁରେ ମାରିକି ଆପଣ ଯାହା ହେଇଛି ୟୁଜ୍ କରିଦେଇକି ମାରିଦେବେ। ଏଠି ମାରିସାରିଲା ପରେ ଦେଖନ୍ତୁ ଏଠି ଆପଣ ଯେକୌଣସି ଗୋଟେ ନେଇଯିବେ, ଦେଖନ୍ତୁ ନେଇଗଲା ପରେ ଦେଖନ୍ତୁ ଏଠି କାଇଁ ମାଷ୍ଟର ଲୋକ